ମୋତେ ବିବାହ କରିବେ ବୋଲି ଦୀର୍ଘ 13 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ। ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି ପୁରା। କରମଚାନ୍ଦ ସାହୁ ମୋ ସ୍ୱାମୀ, ମୋତେ ବିବାହ କରିବେ ବୋଲି ଦୀର୍ଘ 13 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ। ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି ପୁରା। ବାହାଘର ହେଇସାରିଛି, ଆମ ମନ୍ଦିରରେ ମଙ୍ଗଳସୂତ୍ର ଆଉ ସିନ୍ଦୁର ମୋତେ ଦେଇଥିଲେ। ମୋ ସହିତ ଶାରୀରିକ ସମ୍ପର୍କ ରଖି ସାରିଲା ପରେ 2ଟା ଛୁଆକୁ ଏବର୍ସନ୍ କରେଇଛନ୍ତି ମୋର। ପରେ ଚଣ୍ଡୀରାମପୁର ଉଗ୍ରେଶ୍ୱର ମନ୍ଦିରରେ ତାଙ୍କୁ ମଙ୍ଗଳସୂତ୍ର ଆଉ ସିନ୍ଦୁର ମୋତେ ଦେଇଥିଲେ। ସେଇଟା ପୁଣି ମାମୁଁ ଆଉ ସାଇ ଭାଇଙ୍କ ଉପସ୍ଥିତିରେ ମୋତେ ସେ ସିନ୍ଦୁର ମଙ୍ଗଳସୂତ୍ର ଦେଇଥିଲେ। ମୋଠୁ ଘର ତିଆରି କରିବା ପାଇଁ, ମୋଠୁ 6 ଲକ୍ଷ ଟଙ୍କା ନେଇଛନ୍ତି। ତାଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ମୁଁ ପଇସା ବହୁତ ଗୁଡ଼ାଏ ଦେଇଥିଲି। ଭଉଣୀର ବାହାଘର ହେଇସାରିଲା ପରେ ଘରକୁ ଆଣିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। ପରେ ମୋତେ 50 ଲକ୍ଷ ଟଙ୍କା ଆଉ ରୋଡ଼ ସାଇଡ଼ର 10 ହାତ ଜାଗା ଦେଲେ, ତୁ ଆମ ଘରକୁ ଆସିବେ ବୋଲି କହିଲେ। ମୋତେ ଖାଲି ଶୁଣିବାକୁ ପାଇଛି କଳମ୍ବର ଗୋଟେ ଝିଅକୁ ନେଇକି ପଳେଇ ଯାଇଛନ୍ତି। ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି? ମୁଁ ପ୍ରଥମ ସ୍ତ୍ରୀ ତାଙ୍କର, ମୁଁ ମୋ ଅଧିକାର ଚାହୁଁଛି ଆଜ୍ଞା। ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ, ଏସବୁ ନ୍ୟାୟ ଦିଅନ୍ତୁ ମୋତେ। ମିଡ଼ିଆ ଭାଇମାନେ, ଆପଣ ମୋତେ ନ୍ୟାୟ ଦିଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି।